ଚର୍ଚ୍ଚାର ବିଷୟ ପାଲଟିଛି ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ 24 ଲକ୍ଷ ଲୁଟ୍ ଘଟଣା। ପୋଲିସକୁ ମିଳିଛି ଏ ବାବଦରେ ଚାଞ୍ଚଲ୍ୟକର ତଥ୍ୟ। ବ୍ରହ୍ମପୁର ସହର ଶ୍ରୀରାମନଗର ଛକ ନିକଟରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟର ଲୁଟ୍ ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ଏଟିଏମ୍ କାଉଣ୍ଟରରେ ଟଙ୍କା ଭର୍ତ୍ତି କରିବାକୁ ଯାଇଥିବା ବେଳେ ହାଇ ସିକ୍ୟୁରିଟି ଭ୍ୟାନ୍ ଅପହରଣ କରି ହୋଇଥିବା ଲୁଟ୍ ଘଟଣାରେ ଗାଡ଼ି ଡ୍ରାଇଭର ସହ 3 ଜଣଙ୍କୁ ଅଟକ ରଖି ଜେରା କରୁଥିଲା ପୋଲିସ। ହେଲେ ଏହି ଲୁଟ୍ ଘଟଣାରେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସକୁ ମିଳିଥିବା ସଫଳତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାଇ ସିକ୍ୟୁରିଟି କ୍ୟାସ୍ ଭ୍ୟାନ୍କୁ ଅପହରଣ କରି ଲୁଟ୍ କରାଯାଇଥିବା ଟଙ୍କାକୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରୁ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ଏ ଘଟଣାରେ ଗାଡ଼ି ଡ୍ରାଇଭର ସମ୍ପୃକ୍ତ ରହିଥିବା ନେଇ ଅନୁମାନ କରିବା ପରେ ଲୁଟ୍ ଟଙ୍କାକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ସହର ବଡ଼ବଜାର ଥାନାଠାରୁ କିଛି ମିଟର ଦୂର ଜନଗହଳିପୂର୍ଣ୍ଣ ଶ୍ରୀରାମନଗର ଛକ ନିକଟରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରକୁ ଟଙ୍କା ଭରିବାକୁ ଯାଇଥିବା ଏଜିଏସ୍ କମ୍ପାନୀ ହାଇ ସିକ୍ୟୁରିଟି କ୍ୟାସ୍ ଭ୍ୟାନ୍ ବନ୍ଧୁକ ମୁନରେ ଅପହରଣ କରି 24 ଲକ୍ଷ ଟଙ୍କା ଲୁଟ୍ ନେଇଥିଲେ ଲୁଟେରା। ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଅବସ୍ଥିତ ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ବନ୍ଧୁକ ମୁନରେ ଟଙ୍କା ଭର୍ତ୍ତି କ୍ୟାସ୍ ଭ୍ୟାନ୍ ଏହା ସହିତ ଡ୍ରାଇଭରକୁ ଅପହରଣ କରି ନେଇଥିଲେ ମୁଖାଧାରୀ ଲୁଟେରା। ଅପହରଣ ହେବାର ଦୀର୍ଘ ସମୟ ପରେ ଅଚେତ ଅବସ୍ଥାରେ ଡ୍ରାଇଭର ସହ ଗାଡ଼ିକୁ ସୋରଳ ଗ୍ରାମ ନିକଟରୁ ଠାବ କରିଥିଲା ପୋଲିସ। ଘଟଣାକ୍ରମ ଥିଲା ଏମିତି କିଛି। ଗତ 18 ତାରିଖ ବୁଧବାର ସମୟ ପ୍ରାୟ 12 ଘଣ୍ଟା ବ୍ରହ୍ମପୁର ସହର ବଡ଼ବଜାର ଥାନାଠାରୁ କିଛି ମିଟର ଦୂରରେ ଅବସ୍ଥିତ ଶ୍ରୀରାମନଗର ଛକରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଲାଗି ପହଞ୍ଚିଥିଲା ଏଜିଏସ୍ କମ୍ପାନୀର ହାଇ ସିକ୍ୟୁରିଟି ଭ୍ୟାନ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି ଲାଗି ବନ୍ଧୁକଧାରୀ ସିକ୍ୟୁରିଟି ସହ ଜମାକାରୀ ଏଟିଏମ୍ ଭିତରକୁ ଯାଇଥିବା ସମୟରେ ହଠାତ୍ ଏକ ସ୍କର୍ପିଓ ଗାଡ଼ି ଆସି ସେଠାରେ ପହଞ୍ଚିଥିଲେ କିଛି ମୁଖାଧାରୀ ଲୁଟେରା। ପୂର୍ବ ଯୋଜନା ମୁତାବକ ବନ୍ଧୁକ ମୁନରେ ଡ୍ରାଇଭର ସହ ଭ୍ୟାନ୍କୁ ସେଠାରୁ ଅପହରଣ କରି ନେବା ପରେ ବ୍ରହ୍ମପୁର ଉପକଣ୍ଠ ସୋରଳ ଗ୍ରାମ ନିକଟରେ ଡ୍ରାଇଭରକୁ ଅଚେତ କରି 24 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଏହି ଘଟଣା ଘଟିବାର କିଛି ସମୟ ପରେ ଟେକ୍ନୋଲୋଜିକୁ ଆଧାର କରି ଅଚେତ ଅବସ୍ଥାରେ ଡ୍ରାଇଭର ସହ ଗାଡ଼ିକୁ ଉଦ୍ଧାର କରିଥିଲା ପୋଲିସ। ଚେତା ଫେରିବା ପରେ ଘଟଣା ସମ୍ପର୍କରେ କହିଥିଲେ ଡ୍ରାଇଭର। ଆମେ ଆଇସିଏସ୍ରୁ ପଇସା ଉଠାଇଲା ପରେ ଏକ୍ସିସ୍ ବ୍ୟାଙ୍କରେ ଆମେ ପାର୍କିଂ କଲୁ। ଆସ୍କାର ଏକ୍ସିସ୍ରେ ଆମେ ପାର୍କିଂ କଲୁ। ପାର୍କିଂ କଲାବେଳକୁ ଆମ ପାଖରେ ଗୋଟେ ଅଟୋ ଦେଖିଆ ହେଇଥିଲା। ଅଟୋ ଦେଖିଆ ହେଇଥିଲା। ତାପରେ ଅଟୋକୁ ଗନ୍ମ୍ୟାନ୍ ଯାଇକି କହିଲା, ଭାଇ ଟିକେ ସାଇଡ୍ କରିଦିଅନ୍ତୁ, ଆଉ ଆମେ ଯାଇକି ଆମେ ଆମର ଗାଡ଼ିଟା ପାର୍କିଂ କରିବୁ ବୋଲି କହିଲୁ। ତାପରେ ସେ ଗନ୍ମ୍ୟାନ୍ ଅଟୋବାଲା କହିଲା କି ହଁ ସାଇଡ୍ କରିଦେବି ବୋଲି। ହଉ ଆପଣମାନେ ଯାଆନ୍ତୁ, ତାଙ୍କ ଅଟୋବାଲା ସାଇଡ୍ କଲେ ମୁଁ ସାଇଡ଼୍ରେ ଗାଡ଼ି ପାର୍କିଂ କରିବି ବୋଲି କହିଲି। ସେତିକି ଭିତରେ ଗନ୍ମ୍ୟାନ୍ ପୋଷ୍ଟ ଇଣ୍ଡିଆନ୍ 2 ଜଣ ବ୍ୟାଙ୍କ ଗଲା ଭିତରେ 2 ଜଣ ପଶିଲେ। ସେମାନେ ମୋତେ ପିସ୍ତଲ ଲଗାଇକି ମୋତେ କିଡ଼ନାପ୍ କଲେ। ତାପରେ କେମିତି ଜଣାପଡ଼ିଲା ନିଶା ଫିଶା ପଡ଼ିଦେଲେ? ନିଶା ମୋତେ ଯେଉଁଠି ଗାଡ଼ିଟା ପାର୍କିଂ ହୋଇଗଲା ସେଇଠି ମୋତେ ନିଶା ଦେଇଛନ୍ତି। ଆଉ ମୋ ଆଗରେ ଗୋଟେ ସ୍କର୍ପିଓଟେ ଥିଲା, ସ୍କର୍ପିଓକୁ ଜଣେ ପିଲା ଧାଇଁଛି, ସେଇଟା ବି ମୁଁ ଦେଖିଛି। ଆଉ ସେ ଧାଇଁଲା, ସିଏ ବି ଗାଡ଼ି ଛାଡ଼ିକି ଧାଇଁଲା। ତାପରେ ସେମାନେ ପଳାଇଛନ୍ତି। ପଇସା ପତ୍ର ଯାହା ଥିଲା କ'ଣ କଲେ? ପଇସା ପତ୍ର ମୁଁ ଆଉ ସେମାନେ ନେଇଛନ୍ତି କି ନ ନେଇଛନ୍ତି ମୁଁ ଆଉ ଜାଣିନି। ମୁଁ ବେହୋସ ହେଇକି ପଡ଼ୁଛି। କୋଉ ପାଖରୁ ଏଇଟା ଏଇଟା ଏକ୍ସିସ୍ ବ୍ୟାଙ୍କରୁ ମୋତେ ନେଇଗଲେ ଆସ୍କାର ଏକ୍ସିସ୍ ବ୍ୟାଙ୍କ। ଯେ ଆମର ଯେଉଁ ଅଛି CMS ଗାଡ଼ି ଆପଣ ଠିଆ ହେଇଛନ୍ତି, ଏଇଟା ସିକ୍ୟୁର ଭାଲି ବୋଲି ଗୋଟେ ଅଛି କମ୍ପାନୀ। ସେମାନେ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ନେଇକି ଟ୍ରାନଜାକ୍ସନ୍ ଯେଉଁ ଟଙ୍କା ନେଇ ଏଟିଏମ୍ରେ ଡିପୋଜିଟ୍ କରନ୍ତି, ଏଟିଏମ୍ ମେସିନ୍ରୁ ଡିପୋଜିଟ୍ ମେସିନ୍ରୁ ଟଙ୍କା ଆଣିକି ବ୍ୟାଙ୍କରେ ଡିପୋଜିଟ୍ କରନ୍ତି। ଏମାନେ ତାଙ୍କ ସହିତ ଅନୁବନ୍ଧିତ। ଏଇଟା ହେଉଛି କମ୍ପାନୀ ବମ୍ବେ ବେଷ୍ଟ କମ୍ପାନୀ। ଆଗରୁ ବି ଆପଣଙ୍କ ନାମ୍ବର ଥିବ ଟାଉନ୍ ଥାନାରେ ଆଗରୁ ଥରେ କେସ୍ ହେଇଥିଲା, ଏଇଙ୍କର ଏମ୍ପ୍ଲୟମାନେ ଟଙ୍କା ନେଇ ଯାଇଥିବେ ବୋଲି ସେ ଫରଡ଼ ହେଇଥିଲେ। ସେ ଯାହା ଆଜି 3:30 ଅଭିଯୋଗ ଆସିଲା ଯେ ତାଙ୍କର ଜଣେ ସେମାନେ ତ ତାଙ୍କ ଟିମ୍ ଆସିକି ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କ ଅଛି ଏଠି ଆସ୍କା ରୋଡ଼ରେ କର୍ପୋରେସନ୍ ଛକ ପାଖରେ, ସେମାନେ ସେ ଆସ୍କା ରୋଡ଼ ବ୍ରାଞ୍ଚରୁ ତାଙ୍କ ଗନ୍ମ୍ୟାନ୍ ଆଉ 2 ଜଣ ଯିଏ ଟଙ୍କା ଡିପୋଜିଟ୍ କରନ୍ତି ଅନ୍ୟାନ୍ୟ ଷ୍ଟାଫ୍, ଡ୍ରାଇଭର ଗାଡ଼ିରେ ରହିଲା 24 ଲକ୍ଷ ଟଙ୍କା, 26 ଲକ୍ଷ ଟଙ୍କା ଉଠାଇଥିବେ, 2 ଲକ୍ଷ ଗୋଟେ ଏଟିଏମ୍ରେ ଡିପୋଜିଟ୍ କରିଛନ୍ତି ଏବଂ 24 ଲକ୍ଷ ଟଙ୍କା ଗାଡ଼ିରେ ଥାଇକି ଡ୍ରାଇଭର ଆମ ଏକ୍ସିସ୍ ବ୍ୟାଙ୍କରୁ ଟୁକା ଟୁଆସ୍ କର୍ପୋରେସନ୍ ଛକ ଆଡ଼କୁ ଯାଇ ଗାଡ଼ି ଅପେକ୍ଷା କରିଥିଲା ଅଳ୍ପ ଦୂରରେ ବ୍ୟାଙ୍କ ଏକ୍ସିସ୍ ବ୍ୟାଙ୍କର ଅଳ୍ପ ଦୂରରେ, ଏବଂ ଏମାନେ 2 ଜଣ ଏବଂ ଗନ୍ମ୍ୟାନ୍ ଯାଇଥିଲେ ଆକ୍ସିସ୍ ବ୍ୟାଙ୍କ ଏକାଉଣ୍ଟରୁ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ନେଇକି ଏକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଗୋଟିଏ କ୍ୟାମ୍ପସ୍ରେ ଅଛି। ତେଣୁ ସେ ଯେତେବେଳେ ଆସି ଦେଖିଲେ ଡ୍ରାଇଭର ନଥିଲା ସେଠି, ତେଣୁ ସେମାନେ ଖୋଜାଖୋଜି କଲେ, ତାକୁ ସୁଇଚ୍ ଫୋନ୍କୁ ଟ୍ରାଏ କଲେ ତାକୁ କଣ୍ଟାକ୍ଟ କରିବାକୁ, ଫୋନ୍ ସୁଇଚ୍ ଅଫ୍ ଆସିଲା। ତେଣୁ ସେ ତାଙ୍କ ହେଡ଼୍ ଅଫିସ୍ ସହିତ ତାଙ୍କୁ ଜଣାଇଲେ ତାଙ୍କ ସିଷ୍ଟମ୍ ଅଛି ଯେ ସେମାନେ ଅଟୋମେଟିକ୍ ଗୋଟେ ମାନେ ବନ୍ଦ ହେଇଯିବ, ମାନେ ଗାଡ଼ିଟା ବନ୍ଦ ହେଇଯିବ ଅଟୋମେଟିକ୍। ତେଣୁ ଏଇ ଯେଉଁ ପ୍ରୋସେସ୍ ଭିତରେ ତାଙ୍କୁ ବୋଧେ 1-1.5 ଘଣ୍ଟା ଲାଗିଥିବ।
ତାପରେ ସେ ଅଟୋମେଟିକ ବନ୍ଦ ହେଇଗଲା। ସୋରଳ ଛକ ପାଖରେ ଆମର ଯେଉଁ ଅଛି ଗୋଳନ୍ଥରା, ସେ ସୋରଳ ଛକ ପାଖରେ ଗାଡ଼ିଟି ରହିଯାଇଥିଲା। ତ ସେ ଡ୍ରାଇଭର ସେଠି ଅଚେତ ଅବସ୍ଥାରେ ଥିଲା, ଯାହା ଖବର ମିଳୁଛି ବର୍ତ୍ତମାନ। ସେ ତାକୁ ଡ୍ରାଇଭର ଲୋକମାନେ ଖବର ଦେଇଛନ୍ତି ଗୋଳନ୍ଥରା ଥାନାକୁ, ଏବଂ ସେ ଲୋକାଲ ଲୋକ ଏବଂ ଥାନା ତାଙ୍କୁ ଆଣିକି ଏମକେସି ଦେଇ ଆଡ଼ମିଟ୍ ହେଇଛି। ସେ ବର୍ତ୍ତମାନ ସେ ଠିକ୍ ଅଛି, ତା ଅବସ୍ଥା ଠିକ୍ ଅଛି। କିନ୍ତୁ ଟଙ୍କା ଆମର ଯେଉଁ ଥିଲା ତାଙ୍କ ଗୋଟେ ବକ୍ସରେ 24 ଲକ୍ଷ ଥିଲା, ସେ ବକ୍ସର ତାଲା ଭଙ୍ଗା ହେଇଛି ଏବଂ ଟଙ୍କା ସେଥିରେ ନାହିଁ। 24 ଲକ୍ଷ ଟଙ୍କା ହେଇଛି, ଚୋରି ହେଉଛି ବୋଲି ସେ ଆସି ତାଙ୍କର ଆସି ରିପୋର୍ଟ କରୁଛନ୍ତି। ଏ ସମ୍ବନ୍ଧରେ ଆମେ ବିଭିନ୍ନ ଯେଉଁ ତାର ତା ନିଜର ବି ବିଭିନ୍ନ ସିଷ୍ଟମ୍ ଅଛି, ତାଙ୍କ ସିକ୍ୟୁରିଟି ସିଷ୍ଟମ୍ ଅଛି, ଆମେ ଏଇଟା ଡିସ୍କ୍ଲୋଜ୍ କରିବାକୁ ଚାହୁଁନୁ। ତେଣୁ ଆମେ ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି ଆମେ ଚାହୁଁ, ଏବଂ ସେଥିରେ କ'ଣ ହେଇଛି ପ୍ରକୃତ ଘଟଣା, କିଏ ସେଥିରେ ଇନଭଲ୍ଭ ଅଛି, କିମ୍ବା ସେମାନେ ନିଜେ ମିସ୍ଆପ୍ରୁଭ୍ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଛୁ। ତେଣୁ ଆମେ ବିଭିନ୍ନ CCTVରେ ଯେଉଁ ତାର ଗାଡ଼ିର ମୁଭମେଣ୍ଟକୁ ନେଇକି ଆମେ ଯାଞ୍ଚ କରୁଛୁ, ଏବଂ ବହୁତ ଶୀଘ୍ର ଆମେ ଘଟଣାର କ'ଣ ପ୍ରକୃତରେ ସତ୍ୟ ଉନ୍ମୋଚନ କରିବୁ। ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରା ଡକା ହେଇଛି, ତେଣୁ କେମିତି ପଏଣ୍ଟ ଅଫ୍ ଇମ୍ପାକ୍ଟରେ ଭଙ୍ଗା ହେଇଛି, ବାହାର ହେଇଛି କି ଭିତର ହେଇଛି, ବିଭିନ୍ନ ତା'ର ଯେଉଁ କ୍ୟାମେରା ପୋଜିସନ୍ କେଉଁଠି ଅଥିଲା କ'ଣ ଥିଲା, ସେମାନଙ୍କୁ ଡକା ହେଇଛି। ତାଙ୍କ ସହିତ ତଦନ୍ତ କରି ଆମେ ବହୁତ ଜଲ୍ଦି ଏଥିରେ ଉପନୀତ ହେବୁ କ'ଣ ହେଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।